ଏହି ଅଞ୍ଚଳରେ ଏମିତି ଏକ ମନ୍ଦିର ରହିଛି ଯେଉଁ ମନ୍ଦିରରେ କୁଷ୍ଠ ରୋଗଠାରୁ ଆରମ୍ଭ କରି ବଡ଼ ବଡ଼ ଅସାଧ୍ୟ ରୋଗ ଏଠି ଭଲ ହେଉଛି। ଦୁଃଖ ଦୂର କରୁଛନ୍ତି ବାବା ବୀର ଖଣ୍ଡେଶ୍ୱର ଜୟ ଖଣ୍ଡେଶ୍ୱର। ଆଜ୍ଞା ହଁ, ଆଜି ବି ଏମିତି ମନ୍ଦିର ରହିଛି ଯେଉଁ ମନ୍ଦିରରେ ବହୁ ଅଲୌକିକ ଶକ୍ତି ଭରି ରହିଛି ଯାହା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ଆଉ ବିଭିନ୍ନ ସମୟରେ ଏହି ମନ୍ଦିରକୁ ଟାଣି ହୋଇ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ଆମେ ସେହିଭଳି ଏକ ମନ୍ଦିରର ରହସ୍ୟ ବିଷୟରେ ଆପଣଙ୍କ ସାମ୍ନାକୁ ଆଣିଛୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସେ ରହସ୍ୟମୟ ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦ ଦେଶରେ ବିଭିନ୍ନ ଦିଗର କୋଣ ଅନୁକୋଣରେ ଭରି ରହିଛି ଅନେକ ବହୁ ପୁରାତନ ରହସ୍ୟମୟ ମନ୍ଦିର ଆଉ ଅନେକ ପ୍ରତ୍ୟକ୍ଷ ଶୈବ ପୀଠ। ଏହି ପୀଠ ମାନଙ୍କରେ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି ବହୁ ଦେବାଦେବୀ। ମୟୂରଭଞ୍ଜ ଜିଲ୍ଲା ଉତଳା ବ୍ଲକ ବଡ଼ଖମଣ ଗ୍ରାମ ପଞ୍ଚାୟତର ଏହି ମନ୍ଦିର ଦୁଇଟି ହେଉଛି ବହୁ ପ୍ରାଚୀନ କାଳର। ପୂର୍ବରୁ ଏହି ମନ୍ଦିରର ପରିବେଶ କୁଡ଼ୁଚି ଜଙ୍ଗଲ ମଧ୍ୟରେ ଥିବା ଏହି ସ୍ଥାନରେ ଅଛନ୍ତି ଦୁଇ ପାତାଳ ଫୁଟ ଶିବଲିଙ୍ଗ, ଜଣେ ବାବା ବୀର ଖଣ୍ଡେଶ୍ୱର, ଅନ୍ୟ ଜଣେ ଜୟ ଖଣ୍ଡେଶ୍ୱର। ଦୁଇଟି ଚାଳ କୁଡ଼ିଆରେ ପୂଜା ପାଇ ଆସୁଥିଲେ ଏହି ଶିବଲିଙ୍ଗ ଆଉ ଦୁଇଟି ମନ୍ଦିରରେ ରହି ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଉଥିଲେ। ଏହି ମନ୍ଦିରକୁ ଯେଉଁ ଶ୍ରଦ୍ଧାଳୁ ବାବାଙ୍କ ନିକଟକୁ ଦୁଃଖ ନେଇ ଥରେ ଆସିଛି ତାର ସବୁ କିଛି ସମସ୍ୟା ଦୂର ହୋଇଛି ବୋଲି ବିଶ୍ୱାସ ରହିଛି। ମୁଁ ପ୍ରତ୍ୟକ୍ଷ ଏହି ଶୈବ ପୀଠ ସେଥିପାଇଁ ଦୂର ଦୂରାନ୍ତରୁ କୋଣ ଅନୁକୋଣରୁ ବହୁ ସଂଖ୍ୟକ ଭକ୍ତମାନଙ୍କର ଆଗମନ ହୋଇଥାଏ। ପ୍ରାୟ ଏହି ମନ୍ଦିର 200 ବର୍ଷ ପୂର୍ବରୁ ଏହି ଦୁଇ ଶିବଲିଙ୍ଗ ପୂଜା ପାଇ ଆସୁଛନ୍ତି। ମନ୍ତ୍ରୀଙ୍କର ଆଦେଶରେ ହାତୀ ଲୁହା ଝିଞ୍ଜିରେ ତାଙ୍କୁ ବନ୍ଧା ଯାଇ ହାତୀ ଲଗେଇକି ଟାଣିଲେ, କିନ୍ତୁ ଜୟ ଖଣ୍ଡେଶ୍ୱର ଯିଏ ବଡ଼ ସିଏ ଟିକେ ବାଙ୍କିଗଲେ। ବାଙ୍କିଗଲା ପରେ ରଜା ସେଦିନ ରାଜବାଟିକି ଫେରିଗଲେ, ରାତିରେ ଶୋଇଥାନ୍ତି। ସ୍ୱପ୍ନାଦେଶ ହେଲା ଯେ ମୁଁ ପାତାଳ ଫୁଟ, ଆମେ ଦୁଇ ଭାଇ ପାତାଳ ଫୁଟ, ଆମ ନାଁ ଜୟ ଖଣ୍ଡେଶ୍ୱର ବୀର ଖଣ୍ଡେଶ୍ୱର, ଆଉ ତୁ ଚେଷ୍ଟା କରନି ନବା ପାଇଁ, ସେଇଠାରେ ଆମକୁ ପୂଜା ଅର୍ଚ୍ଚନା କର। ପୁରାଣର କିମ୍ବଦନ୍ତୀ ଅନୁସାରେ ରାଜାଙ୍କ ଶାସନ କାଳରେ କପ୍ତିପଦା ମହାରାଜ ଏହି ଦୁଇ ଲିଙ୍ଗ ମଧ୍ୟରୁ ଗୋଟିଏ ଲିଙ୍ଗ ତାଙ୍କ ରାଜବାଟିକୁ ନେବାକୁ ଉଦ୍ୟମ କରି ଲିଙ୍ଗ ଦେହରେ ଚେନ୍ କଢା ଲଗାଇ ହାତୀ ସାହାଯ୍ୟରେ ଉଠାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏଥିରେ ରାଜାଙ୍କୁ ସ୍ୱପ୍ନାଦେଶ ମଧ୍ୟ ହୋଇଥିଲା ଯେ ସେଇଠାରେ ହିଁ ସେ ରହିବେ ଯେଉଁ ମହାଦେବ ଆଜି ଯାଏ ସେଇଠାରେ ପୂଜା ପାଇ ଆସୁଛନ୍ତି। ଏଇ ଜାଗାରେ ଗୋଟେ ଜଙ୍ଗଲ ଥିଲା, ଏଇ ଜଙ୍ଗଲ ଭିତରେ ଏଇଠିକାର କୌଣସି ବା ଏଇଠିକାର ବାସିନ୍ଦା ଲୋକମାନେ ଏଇଟାକୁ ସହଯୋଗ କରି ଧୀରେ ସୁସ୍ଥେ ତାଙ୍କର ସକ୍ଷମ ଅନୁସାରେ ଯିଏ ଯାହା ଦାନ ପୁଣ୍ଡିକି ଯାହା ପକାଇ ଏ ଭଗବାନ ମନ୍ଦିରକୁ ସେତିକି ସେ ବଢେଇ ଚାଲିଛନ୍ତି, କାରଣ ଲୋକଙ୍କର ଏଠି ଜାଣିଛନ୍ତି ଯେ ଭଗବାନ ଏଠାରେ ହିଁ ଅଛନ୍ତି। ପୂର୍ବରୁ ଥିବା ମନ୍ଦିର ଚାରିପାଖର ଦୃଶ୍ୟ ଆଗ ଭଳି ନାହିଁ, ଏବେ ଦୁଇଟି ମନ୍ଦିର ହୋଇଛି ଆଉ ଆଜି ଯାଏ ଏହି ମନ୍ଦିରରେ ଶହ ଶହ ଭକ୍ତଙ୍କ ମନବାଞ୍ଛା ପୂରଣ କରୁଛନ୍ତି ଦୁଇ ମହାଦେବ। ଲୋକଙ୍କ କହିବା କଥା ବହୁ ବର୍ଷ ପୂର୍ବରୁ ଜଣଙ୍କର ସନ୍ତାନ ସନ୍ତତି ନଥିଲେ, ସେହି ମହାଦେବଙ୍କ ଶରଣ ନେଇଥିଲେ ଆଉ ଶେଷରେ ତାଙ୍କର ତିନୋଟି ଶିଶୁପୁତ୍ର ଜନ୍ମଲାଭ ହୋଇଥିଲା। ତ ଏ କୁଡ଼ିଆରେ ରହି ପୂଜା ପାଉଥିବା ଦୁଇ ମହାଦେବଙ୍କ ପାଇଁ ଦୁଇଟି ମନ୍ଦିର ତୋଳାଯାଇଛି, ଯେଉଁ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସି ମାନସିକ କରୁଥିବା ବେଳେ ସେମାନଙ୍କର ସବୁ ମାନସିକ ପୂରଣ କରୁଛନ୍ତି ଦେବ ଦେବ ମହାଦେବ। ଏହି ମନ୍ଦିର ଏମିତି ଏକ ରହସ୍ୟମୟ ମନ୍ଦିର। ଏହି ମନ୍ଦିରରେ ଦୁଇ ବାବା କୁଷ୍ଠ ରୋଗ ଭଳି ଅସାଧ୍ୟ ରୋଗ ମଧ୍ୟ ଭଲ କରୁଛନ୍ତି। ମନ୍ଦିର ହେଇଛି ଆପଣ ଯାହା ଦେଖୁଛନ୍ତି, ସିଏ ଠାକୁରଙ୍କ ଭଙ୍କା ରହୁଥିଲେ, ଗୋଟେ ଚାଳ ମାନେ ନଡ଼ା ଛକ ଘରରେ ରହୁଥିଲେ। ଠାକୁରଙ୍କ ଇଚ୍ଛାରେ ସେ ଜଣଙ୍କର ଆସିକି ପୂଜା ପଟ କଲେ, ମାନସିକ କଲେ, ଯଦି ମୋର ପିଲା ବୋଲି ପିଲା ସନ୍ତୋଷ ସନ୍ତୋଷ ଦୁଃଖନ୍ତି ତାହେଲେ ମୁଁ ଠାକୁରଙ୍କ ପାଇଁ ମନ୍ଦିର କରିଦେବି। ଯାହା ଠାକୁରଙ୍କ ଦୟାରୁ ତାଙ୍କର ତିନି ପୁଅ ଅଛନ୍ତି, ସିଏ ଏବେ ତାଙ୍କ ପୁଅ ଜଣେ ମାନେ ଆପଣଙ୍କର ପ୍ରଦୀପ ଚନ୍ଦ୍ରଗିରି ବୁଲାବାଇ କଲେଜରେ ପ୍ରିନ୍ସିପାଲ ଅଛନ୍ତି, ପୁଅମାନେ ବି ଭଲ ଉନ୍ନତି ତାମାନେ କରିବେ ଠାକୁରଙ୍କ ଦୟାରେ ଚାଲିଛି ଆଉ। ଉଦଳରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାଷା।